ବର୍ଷା ନ ଛାଡ଼ିବା ପର୍ଯ୍ୟନ୍ତ କେହି ବି ନିଜ ଗୁମ୍ଫାରୁ ବାହାରକୁ ବାହାରିଲେ ନାହିଁ। ଝଡ଼ ବତାସ ହେବାର 2 ଦିନ ବିତିଗଲା। ସବୁ ପଶୁପକ୍ଷୀମାନେ ପୂର୍ବରୁ ସଞ୍ଚୟ କରି ରଖିଥିବା ଖାଦ୍ୟକୁ ଆରାମରେ ଖାଉଥିଲେ, କିନ୍ତୁ ଅଳସୁଆ ବିଲୁଆ ପାଟି ଟେକି ଆଁ କରି ରହିଥାଏ। ଭୋକରେ ତା ପେଟ ଜଳୁଥାଏ, ହେଲେ କ'ଣ କରିବ? ପୂର୍ବରୁ ତ ସେ କାହା କଥା ନ ଶୁଣି, ପରିଶ୍ରମ ନ କରି ଅଳସୁଆ ହୋଇ ଶୋଇ ରହୁଥିଲା। ସେ ଆଉ ଭୋକ ସମ୍ଭାଳି ନ ପାରି ଭୀଷଣ ଝଡ଼ ବର୍ଷାରେ ବାହାରି ପଡ଼ିଲା ଖାଦ୍ୟ ସଂଗ୍ରହ କରିବାକୁ। ବିଲୁଆଟି ଚାଲି ଚାଲି ବହୁତ ବାଟ ଚାଲିଗଲା, ହେଲେ ତାକୁ କେହି ବି ଶିକାର ମିଳିଲେନି। ସେ ମନ ଦୁଃଖରେ ଆଉ କିଛି ବାଟ ଯିବାକୁ ଲାଗିଲା। କିଛି ବାଟ ଯିବା ପରେ ତା ଆଖିରେ ଠେକୁଆଟିଏ ପଡ଼ିଲା। ସେ ଯେମିତି ଠେକୁଆ ପାଖକୁ ଯାଇଛି, ସେମିତି ଠେକୁଆଟି ବୁଦା ଭିତରକୁ ଯାଇ ଲୁଚିଗଲା। ବିଲୁଆ ଏତେ ବାଟ ଆସିବା ପରେ ମଧ୍ୟ ତାକୁ ଗୋଟେ ବି ଶିକାର ମିଳିଲା ନାହିଁ। ହେ, ଭୋକରେ ମୋ ପେଟ ଜଳିଲାଣି। କେତେ କଷ୍ଟ କରି ଏ ବର୍ଷାରେ ଶିକାର ଖୋଜିବାକୁ ବାହାରିଲି, ହେଲେ ଗୋଟିଏ ବି ଶିକାର ପାଇଲିନି। ସେଇଦିନ ବାଘ ମାମୁଁ ଯାହା କହିଥିଲେ ସବୁ ସତ କହିଥିଲେ। ଯଦି ସେଇଦିନ ବାଘ ମାମୁଁ କଥା ମାନି ଖାଦ୍ୟ ସଂଗ୍ରହ କରିଦେଇଥାନ୍ତି, ତାହେଲେ ଆଜି ମତେ ଏ ଝଡ଼ ବର୍ଷାରେ ପେଟ ପୂଜା ପାଇଁ ଏ କଷ୍ଟ ଆଉ କରିବାକୁ ପଡ଼ିନଥାନ୍ତା। ହଉ, ଏବେ ସେ କଥା ଭାବି ଆଉ କି ଲାଭ? ଏବେ ପେଟରେ ଓଦା କଣା ଦେବା ଛଡ଼ା